ତାଙ୍କ ସହିତ ବହୁତ ଦିନ ହେଲାଣି ସମ୍ପର୍କ ଅଛି, ଚିହ୍ନା ପରିଚୟ ଅଛି, ସିଏ ମୋତେ ବହୁତ ଭଲ ଲାଗନ୍ତି। ଆଉ ସେମିତି କେହି ଫେଭରେଟ୍ ବୋଲି କେହି ନାହାନ୍ତି, ଆଉ ବହୁତ ଭଲ ପାଏ ସେ ଦିଅନ୍ତି। କେବେ ତ ମୁଁ ହିରୋଇନ୍ ଭାବିନି ତାଙ୍କୁ, ନିଜ ଭଉଣୀ ଭଳିଆ ଭାବେ, କାହିଁକିନା ମୋର ବି କେହି ଭଉଣୀ ନାହାନ୍ତି, ଆଉ ତାଙ୍କୁ ମୁଁ ଗୋଟେ ଭଉଣୀ ଭଳିଆ ବହୁତ ଭାବେ। ମୁଁ ତ ଦିଏନି ଏମିତି ମିଠା ଫିଠା ସବୁ ନେଇଯାଏ, ଆଉ କ'ଣ ଆମେ କ'ଣ ଦେଲେ ସେ ଆଉ କ'ଣ ତାଙ୍କ ପାଖରେ କ'ଣ ନାହିଁ ଯେ ଆମେ ଦେବୁ। ଆମେ ଫିଲ୍ମ ଦେଖନ୍ତି ଆଉ ଏନ୍ଜୟ କରନ୍ତି, ଯାହାଙ୍କର ଫିଲ୍ମ ଦେଖିବାକୁ ଯାଆନ୍ତି ତାଙ୍କୁ ବେଳେବେଳେ ଆମେ ଆଇଡଲ୍ ମଧ୍ୟ ବନାନ୍ତି। କିନ୍ତୁ ଏମିତି ଜଣେ ଜଣେ ଫ୍ୟାନ୍ ଥାନ୍ତି ଯିଏକି ଡାଏହାର୍ଡ ଫ୍ୟାନ୍ ବନିଯାଆନ୍ତି, ଧୀରେ ଧୀରେ ସେମାନଙ୍କୁ ଆଇଡଲ୍ ବନାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ପାଇବା ଦିଅନ୍ତି। ଦେହ ହାତ ଚାରିଆଡ଼େ ଟାଟୁଜ୍ ମଧ୍ୟ କରିଦିଅନ୍ତି, ବିକଜ୍ ଅଫ୍ ଆମେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି। ଆଜି ମୋ ପାଖରେ ଜଣେ ଫ୍ୟାନ୍ ଅଛନ୍ତି, ଓଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ବହୁତ ବଡ଼ ଫ୍ୟାନ୍ ମନୁ ରାଜା ଭାଇ, ତାଙ୍କର ବହୁତ ବଡ଼ ଫ୍ୟାନ୍ ଜଣେ ସେ। ତାଙ୍କ ସହିତ ଆଜି ଆମେ କଥା ହେବା, କାହିଁକି ଭାବିଲି ଆଜି ମୁଁ ତାଙ୍କ ସହିତ କଥା ହେବା ପାଇଁ, କାହିଁକିନା ଏଲିନାଙ୍କୁ ସେ ଖୁବ୍ ଭଲ ପାଇବା ଦିଅନ୍ତି। ତାଙ୍କ ବର୍ଥଡ଼େ ହଉ କିମ୍ବା କୌଣସି ବି ମୁଭିଜ୍ ହଉ, ସେ କୌଣସି ମୁଭି ତାଙ୍କର ଛାଡ଼ନ୍ତିନି, ଆଉ ପ୍ରତିଟି ବର୍ଥଡ଼େରେ ଏଲିନା ତାଙ୍କୁ ୱିଶ୍ ମଧ୍ୟ କରନ୍ତି, ସେ ଘରକୁ ମଧ୍ୟ ଯାଆନ୍ତି, ମିଠା ମଧ୍ୟ ଦିଅନ୍ତି, ବହୁତ କିଛି ଜିନିଷ ତାଙ୍କ ସହିତ ସ୍ମୃତି ମଧ୍ୟ ବାଣ୍ଟନ୍ତି। ତାଙ୍କ ସହିତ କଥା ହେବା, ପ୍ରଥମେ ପଚାରିବି ଭାଇ ଆପଣ ଏଲିନାଙ୍କୁ ହିଁ କାହିଁକି ଏତେ ଭଲ ପାଆନ୍ତି, ଏତେ ସାରା ଅଭିନେତ୍ରୀ ଓଡ଼ିଆରେ ଅଛନ୍ତି, ଏଲିନା କାହିଁକି? ପ୍ରଥମେ ଭାସ୍କର ଟିଭିକୁ ନମସ୍କାର। ଏଲିନା ମୋତେ ସେ ବହୁତ ଭଲ ଲାଗନ୍ତି, ଆଉ ସେ ବହୁତ ଭଲ ଆର୍ଟିଷ୍ଟ ଜଣେ। ତାପରେ ତାଙ୍କ ସହିତ ବହୁତ ଦିନ ହେଲାଣି ସମ୍ପର୍କ ଅଛି, ଚିହ୍ନା ପରିଚୟ ଅଛି, ସିଏ ମୋତେ ବହୁତ ଭଲ ଲାଗନ୍ତି। ଆଉ ସେମିତି କେହି ଫେଭରେଟ୍ ବୋଲି କେହି ନାହାନ୍ତି, ଏଲିନାଙ୍କୁ ଛାଡ଼ିଲା ପରେ ଆଉ ସେମିତି କେହି ଫେଭରେଟ୍ ନାହାନ୍ତି। କାହିଁକି ମାନେ ତାଙ୍କ ଅଭିନୟ ଭଲ ଲାଗେ କି ସେ ଦେଖିବାକୁ ସୁନ୍ଦର ସେଥିପାଇଁ, କି ତାଙ୍କ ମନ ଭଲ ସେଥିପାଇଁ, କି କ'ଣ ପାଇଁ? ତାଙ୍କ ଆକ୍ଟିଙ୍ଗ ବହୁତ ବଢ଼ିଆ ଲାଗେ, ତାପରେ ତାଙ୍କ ମନ ବି ବହୁତ ଭଲ, କଥାବାର୍ତ୍ତା ବ୍ୟବହାର, ମାନେ ସିଏ ଗୋଟେ ଆର୍ଟିଷ୍ଟ ବୋଲି ସିଏ କେବେ ଗର୍ବ ଅହଙ୍କାର ସିଏ ତାଙ୍କ ମନରେ ସେମିତି କେବେ ନାହିଁ। ମାନେ ସେ ନିଜେ ଗୋଟେ ଯେମିତି ମୁଁ ହଉ ଆଉ ବାକି ଯେତିକି ଫ୍ୟାନ୍ ଥାଆନ୍ତୁ, ସମସ୍ତଙ୍କୁ ସେ ନିଜର ଗୋଟେ ଭାଇ ବୋଲି ଭାବନ୍ତି, ଆଉ ସେ କେବେ ଭାବୁନାହାନ୍ତି ଯେ ଫ୍ୟାନ୍ ବୋଲି ସେ କେବେ ଭାବନ୍ତିନି ସେ। ଆଚ୍ଛା, ଆପଣ କେବେଠୁ ତାଙ୍କ ପାଇଁ? ମୁଁ ତ ତାଙ୍କର ସାତ ଆଠ ବର୍ଷ ସହିତ ହେଲାଣି ତାଙ୍କ ସହିତ ଚିହ୍ନା ପରିଚୟ। ପ୍ରଥମ ଫିଲ୍ମ ଦେଖିଥିଲି ଇସ୍କି ତୁଇତୁ, ସେବେଠାରୁ ମାନେ ଭଲ ଲାଗିଥିଲେ ସେ, କିନ୍ତୁ ସେବେଠୁ ଦେଖା ହେଇପାରୁନଥିଲା, ତାର ମଝିରେ ଗ୍ୟାପ୍ 2-3 ବର୍ଷ ପରେ ଦେଖା ହେଇଥିଲା ଆଉ। ଆଚ୍ଛା, ଆପଣ ପ୍ରଥମ ଫିଲ୍ମରୁ ତାଙ୍କର ମାନେ ଫ୍ୟାନ୍? ହଁ, ପ୍ରଥମ ଫାର୍ଷ୍ଟ ଇସ୍କି ତୁଇତୁ ଫିଲ୍ମ ଯେତେବେଳେ ଦେଖିଥିଲି ବହୁତ ବଢ଼ିଆ ଲାଗିଥିଲା, ଆଉ ସେବେଠାରୁ ତାଙ୍କର ମୁଁ ଗୋଟେ ଫ୍ୟାନ୍ ହେଇଯାଇଥିଲି ଆଉ। ଆଚ୍ଛା, ଭାବିକି ହେଇଗଲ କି ଆପେ ଆପେ ହେଇଗଲ? ଭଲ ତ ଲାଗିଲା ଆଉ ସେଥିପାଇଁ ହେଇଗଲି ଆଉ। ଆଚ୍ଛା, ଫିଲ୍ମ କେତେବେଳେ ଦେଖିଲଣି ତାଙ୍କର? ତାଙ୍କର ତ ସେମିତି କେଉଁ ଫିଲ୍ମ ମୁଁ ମିସ୍ କରିନି, ସବୁଯାକ ଫିଲ୍ମ ଦେଖେ, ଯେତିକି ଫିଲ୍ମ ସିନେମା ଆସେ ସବୁଯାକ ମୁଁ ଦେଖେ। ଆଚ୍ଛା, ଏଲିନା ରିଏଲ୍ ଲାଇଫ୍ରେ କେମିତି, ମାନେ ଆମେ ତାଙ୍କୁ ମୁଭିଜ୍ରେ ଦେଖିଛୁ, ଆପଣ ତାଙ୍କୁ ରିଏଲ୍ରେ ଦେଖିଛନ୍ତି, ରିଏଲ୍ରେ ଆପଣ ଯେତେବେଳେ ଗୋଟେ ହିରୋଇନ୍କୁ ଦେଖନ୍ତି ସେ କେମିତି, ମାନେ ବହୁତ ଆଟିଚ୍ୟୁଡ୍ ଥାଏ କି ବହୁତ ସୁଇଟ୍ ବିହେଭ୍ କରନ୍ତି, ମାନେ ଭଲସେ ପଚାରନ୍ତି, କଥାବାର୍ତ୍ତା କରନ୍ତି, କେମିତି ତାଙ୍କର ମାନେ ଯେଉଁ ନେଚର୍ କେମିତି, ଏଲିନାଙ୍କର ଗୁଣ କେମିତି? ସେ ବହୁତ ଭଲ, ମାନେ କେବେ ତାଙ୍କର ଆଟିଚ୍ୟୁଡ୍ ଗର୍ବ ଅହଙ୍କାର ସେମିତି କିଛି ନାହିଁ। ମୁଁ ବି ଯେତେବେଳେ ଯାଏ ତାଙ୍କ ଘରକୁ, ସେ ମନକୁ ବସ, ପଚାରନ୍ତି ଆଉ ଭଲ ଅଛ, ଦେହ ପା କେମିତି କ'ଣ ଅଛି, ଏମିତି କଥାବାର୍ତ୍ତା ହୁଅନ୍ତି, ଖାଇବାକୁ ବି ଦିଅନ୍ତି, ତାଙ୍କ ମାଆଙ୍କୁ କହିକି ଆଉ ଖାଇବାକୁ ବି ଆଣିକି ଦିଅନ୍ତି, ବିସ୍କୁଟ ମିକ୍ସଚର ମିଠା ଫିଠା ଯାହା ବି ସବୁ ଦିଅନ୍ତି ସେ। ଆମ ଗର୍ବ ଅହଙ୍କାର ତାଙ୍କର କେବେ ସେମିତି ନାହିଁ। କେବେ ବି ସେମିତି ଲକ୍ଷ୍ୟ କରିନ, ମାନେ ହିରୋଇନ୍ ସିଏ ଗୋଟେ, ତ ତୁମ ସହିତ କେମିତି ଏମିତି ମିଶିଯାଆନ୍ତି, ସେ କେବେ ବି ମାନେ ଗର୍ବ ଦେଖାନ୍ତି? ନା ନା, ହିରୋଇନ୍ ସେ ମୁଁ ତାଙ୍କୁ କେବେ ଭାବିନି, ସେ ଗୋଟେ ମୁଁ ବଡ଼ ଭଉଣୀ ଭଳିଆ ମୁଁ ତାଙ୍କୁ ଭାବେ, ଆଉ ବହୁତ ଭଲ ପାଏ ସେ ଦିଅନ୍ତି। କେବେ ତ ମୁଁ ହିରୋଇନ୍ ଭାବିନି ତାଙ୍କୁ, ନିଜ ଭଉଣୀ ଭଳିଆ ଭାବେ, କାହିଁକିନା ମୋର ବି କେହି ଭଉଣୀ ନାହାନ୍ତି, ଆଉ ତାଙ୍କୁ ମୁଁ ଗୋଟେ ଭଉଣୀ ଭଳିଆ ବହୁତ ଭାବେ, ବଡ଼ ଭଉଣୀ ଭଳିଆ ଭାବନ୍ତି। ଆଚ୍ଛା, ତ ଏତେ ବର୍ଷ ହେଇଗଲାଣି ଫ୍ୟାନ୍ ହେବାର, ଆପଣଙ୍କୁ ସିଏ କେତେ ଭଲ ପାଇବା ଦିଅନ୍ତି? ଆପଣ ତ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି, ଆପଣଙ୍କୁ ସେ କେମିତିକା ଭଲ ପାଇବା ଦିଅନ୍ତି? ତାଙ୍କୁ ସିଏ ତ ମୋତେ କହିଛନ୍ତି ଯେ ଗୋଟେ ଭିଡ଼ିଓ ମାଧ୍ୟମରେ ମୋତେ ଥରେ କହିଥିଲେ, ସେ ତାଙ୍କ ଭଲ ପାଇବା ସବୁବେଳେ ଅଛି, ଆଉ ସେ ସେମିତି ରହିଥିବ, ସେ ଅଲରେଡ଼ି ବି କହିଛନ୍ତି, ମୁଁ ବି ଜାଣିଛି ସେ ମୋତେ ବି କେତେ ଭଲ ପାଉଛନ୍ତି, ମୁଁ ସେଇଟା ମୁଁ ନିଜେ ବି ଜାଣିଛି। ଅନୁଭବ ମୁଁ ଜାଣିଛି ଯେ ମୁଁ ଯେଉଁ କଥାଟା କୁହେ, ଯାହାଟା ବି କୁହେ, ସେ ତାର ବି ରିପ୍ଲାଏ ଆସେ ମୋତେ, ଆଉ ସେଇଟା ହେଉଛି ଭଲ ପାଇବା, ଆଉ ସବୁ ଜିନିଷ ଦେଖେଇ ହବ ବୋଲି ସେଇଟା ତାକୁ କୁହାଯାଏନି ନା ଭଲ ପାଇବା ବୋଲି। ଏଇ ଯେଉଁ ଟାଟୁଜ୍ କରୁଛନ୍ତି ଆପଣ ହାତରେ, ଇଭେନ୍ ଚେଷ୍ଟରେ ମଧ୍ୟ କରିଛନ୍ତି, କାହିଁକି ଭାବିଲେ ଟାଟୁ କରିବେ ବୋଲି? ଟାଟୁ ଯା ମୁଁ ତାଙ୍କୁ ବେଶୀ ଅଧିକା ଭଲ ପାଏ ବୋଲି ସେଥିପାଇଁ କରିଦେଲି ଟାଟୁ ଆଉ। ଆପଣ ଆଉ କାହାକୁ ବି, ମାନେ ଲୋକ ତ ଅନେକ ଲୋକ କହୁଥିବେ କି ବାପା ମାଆଙ୍କ ନାଁରେ ଟାଟୁ ନ କରି ହିରୋଇନ୍ ନାଁରେ ଟାଟୁ କାହିଁକି କଲ?
ନାଇଁ ବାପା ମାଆ ତ ସିଏ ତ ସବୁବେଳେ ସ୍ପେଶାଲ ଥାଆନ୍ତି, ଆଉ ବାପା ମାଆ ତ ସବୁବେଳେ ସିଏ ତ ଜନ୍ମ କରିଛନ୍ତି, ସିଏ ତ ସଦାବେଳେ ସ୍ପେଶାଲ, ଆଉ ଗୋଟା ଖୁସିରେ କରିଛି ଆଉ ତାଙ୍କ ନାଁଟା ଆଉ, ସେ ଭଲ ଲାଗନ୍ତି ବୋଲି ଆଉ। ଦେଖିଲେ ହଁ ସେ ଦେଖିଛନ୍ତି, ଦେଖିଲେ ବି କହିଲେ ବି କାଇଁ ବିକାର କରୁଥିଲ, ଏତେ ହାତକୁ କଷ୍ଟ କାଇଁ ଦଉଛ, ଏମିତି ସବୁ କହିଲେ ଆଉ। ଆଉ କିଛି କହିଲେନି, ଗୋଟେ ଝିଅ ଖୁସି ହେଇଯାଏ ଯେତେବେଳେ ତା ନାଁରେ ଟାଟୁଟା ହୁଏ, ତ ତମେ ଯେତେବେଳେ ପ୍ରଥମ ଟାଟୁ କୋଉଠି କରିଥିଲ ତାଙ୍କ ନାଁରେ? ଫାର୍ଷ୍ଟ ତାଙ୍କ ହାତରେ କରିଥିଲି, ହାତରେ ଲେଖିଥିଲି ଜାଗାରେ କରିଥିଲି, ସେ ବି ନିଜ ମାଧ୍ୟମ ପୋଷ୍ଟ ବି କଲେ, ବହୁତ ୱିସ୍ ଜଣେଇକି ଥ୍ୟାଙ୍କ ୟୁ ଲେଖିକି ପୋଷ୍ଟ ବି କଲେ। ଦେଖିକି କ'ଣ କହିଲେ ଯେତେବେଳେ ଏଇଠି ଲେଖା ହେଇଛି ତାଙ୍କ ନାଁ ତମେ ଲେଖିଛ, ସେ ଦେଖିଲେ ତମ ହାତରେ ଯେତେବେଳେ, ତମେ କହିଲେ କ'ଣ ଏକ୍ଜାକ୍ଟଲି? କହିଲେ ଏଇଆ ଯେ କାଇଁ ବେକାର ହାତକୁ ଏତେ କଷ୍ଟ ଦେଉଛ, ତମେ ତ ଭଲ ପାଉଛ, ସେ ଭଲ ପାଇବାଟା ହିଁ ସେଇଟା ବଡ଼, ଆଉ ଲେଖିଛ ଲେଖ, ଆଉ କିଛି ଲେଖିବନି। ତଥାପି ତମେ ଲେଖିଲ? ନାଇଁ ତଥାପି ଦୁଇଟା ଲେଖିସାରିଲା ପରେ ଆଉ ଗୋଟେ କରିଥାନ୍ତି, ସେ ମନା କଲେ ଯେହେତୁ ବାର୍ଥଡ଼େରେ ତାଙ୍କର, ସେ ବାର୍ଥଡ଼େ ଦିନ କରିଥାନ୍ତି, ସେ ଯେହେତୁ ମନା କଲେ ଆଉ କରିଲିନି ଆଉ। ତାଙ୍କ ବର୍ଥଡ଼େଟା କେବେ? ଜୁଲାଇ 23। ତାଙ୍କ ବର୍ଥଡ଼େ ଦିନ ତୁମେ କ'ଣ କ'ଣ ସବୁ ସ୍ପେଶାଲ କର? ବାର୍ଥଡ଼େରେ ତ ସ୍ପେଶାଲ କ'ଣ, ଏମିତି କେକ୍ ଫେକ୍ ସବୁ କଟା ହୁଏ, ଆନିମଲ୍ସ ମାନଙ୍କ ପାଇଁ ସବୁ, ଯେଉଁ ଆନିମଲ୍ସ ଥାନ୍ତି ସେ ତୋ ଗୋଟେ ଆନିମଲ୍ସ ଲଭର, ତାଙ୍କ ପାଇଁ କିଛି ସ୍ପେଶାଲ କରୁ ଆଉ। ତମେ ଗିଫ୍ଟ ଦେଇଛ ତାଙ୍କୁ? ହଁ ଗିଫ୍ଟ ଦେଇଛି, ଗିଫ୍ଟ ଦେଇଛି ଆଉ। ଫିର୍ ବି ଲାଇକ୍ ଘରକୁ ନେଇକି ଯାଇଛ କି ଆନିମଲ୍ସ ଯେହେତୁ ସେ ଲଭର, ତ ଆନିମଲ୍ ଟାଇପ୍ର କିଛି ଗିଫ୍ଟ ଦେଇଛ? ହଁ ସେମିତି ଆନିମଲ୍ସ ପାଇଁ ତ କିଛି ନେଇନି, ଏମିତି ତାଙ୍କର ଯେଉଁ କାନର ଏସବୁ ନେଇକି ଯାଏ ଆଉ, ମିଠା ଫିଠା ନେଇକି ଯାଏ ଆଉ। ମାନେ କାନଫୁଲ ଚୁଡ଼ି ଦେଇଛୁ? କାନଫୁଲ ଦେଇଛି, ହଁ ଦେଇଛି। ଆଉ କ'ଣ ଦେଇଛ ସେଇଟା କହିବ? କହିପାରିବନି। ଆଚ୍ଛା ହଉ, ଗିଫ୍ଟରେ ଯାହା ବି ଦିଅନ୍ତି ଆମେ, ମାନେ ସ୍ପେଶିଆଲ କିଛି ବି ଦିଅନ୍ତି, ଝିଅମାନଙ୍କର ଚଏସ୍ ଜଣାପଡ଼େନି, ସେ ଯେହେତୁ ଗୋଟେ ବହୁତ ବଡ଼ ହିରୋଇନ୍, ତୁମେ କେମିତି ତାଙ୍କ ଚଏସ୍ ଜାଣ? ତୁମେ କେମିତି ଜାଣ ଯେ ଏଇଟାକୁ ମୁଁ ଦେଲେ ତାଙ୍କୁ ଭଲ ଲାଗିବ? ଭଲ ଯେତେବେଳେ ମୁଁ ଦେଖିବ ଜିନିଷଟା ଚଏସ୍ କଲେ ମୋତେ ଭଲ ଲାଗୁଛି ମାନେ ମୁଁ ଜାଣିଛି ତାଙ୍କୁ ଦେଲେ ସେଟା ତାଙ୍କୁ ବି ଭଲ ଲାଗିବ। ଆଚ୍ଛା ତମେ ଯେଉଁଟା ଦିଅ ସେଇଟା ପିନ୍ଧନ୍ତି? ହଁ ପିନ୍ଧିଛନ୍ତି ତ, ପିନ୍ଧିନାହାନ୍ତି। ଆଚ୍ଛା ତମେ ଦେଖିଛ ପିନ୍ଧ? ହଁ କେବେ ଦେଖିଲ? ଅଛି ସେ ଫଟୋ ଭିଡ଼ିଓ ସବୁ ଅଛି। ଆଚ୍ଛା, ତ ଏତେ ସାରା ଯେତେବେଳେ ତମେ ଲାଇକ୍ ଭଲ ପାଇବା ଦିଅ ତାଙ୍କୁ, ତାଙ୍କ ଘରକୁ ତମେ ଯାଇଛ? ହଁ ଯାଇଛି। ଆଚ୍ଛା ଘରକୁ ଗଲେ କ'ଣ କରନ୍ତି, ଟ୍ରିଟ୍ କରନ୍ତି ଭଲସେ? ହଁ ଘରକୁ ଗଲେ ଭଲ, ଯେମିତି ବନ୍ଧୁବାନ୍ଧବ ଯାଆନ୍ତି ଯେମିତି ଘରକୁ ଯେମିତି ସବୁ କରନ୍ତି, ସେ ସେମିତି କରନ୍ତି ଆଉ କ'ଣ। ଆଚ୍ଛା ମନୁ, ହିରୋଇନ୍ ଅଭିନେତ୍ରୀ କିମ୍ବା ଅଭିନେତା ଅନେକ କଣ୍ଟ୍ରୋଭର୍ସିରେ ପଶନ୍ତି, ଏଲିନା ମଧ୍ୟ ଅନେକ କଣ୍ଟ୍ରୋଭର୍ସିରେ ପଶୁଥିଲେ, ଆପଣ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରନ୍ତି, ମାନେ ବହୁତ କଥାବାର୍ତ୍ତା ଯେତେବେଳେ କରନ୍ତି କିମ୍ବା ମାନିନିଅ କେତେବେଳେ ଗୋଟେ କଥାବାର୍ତ୍ତା କରୁଛ, ଏଇସବୁ କଣ୍ଟ୍ରୋଭର୍ସି ଯେତେବେଳେ ସେ ତାଙ୍କ ମାନେ ପଡ଼ିଯାଆନ୍ତି ଯେତେବେଳେ କଣ୍ଟ୍ରୋଭର୍ସିରେ, ତମେ ପଚାର ତାଙ୍କୁ ଯେ ଦିଦି କ'ଣ ହେଇଛି ଏକ୍ଜାକ୍ଟ? ପଚାରେ ତାଙ୍କୁ ତ ଡାଇରେକ୍ଟ ପଚାରେ, ମାଆଙ୍କୁ ପଚାରେ, ମାଆ ଏମିତି ସବୁ କୁହନ୍ତି, ହଁ ଏମିତି ସବୁ କରୁଛନ୍ତି ଆଉ, ସେଇଟା ଲୋକଙ୍କ କାମ ହେଲା, ଯିଏ ଗୋଟେ ମାନେ ଭଲ କାମ କଲେ ବି ଲୋକ କହିବେ ଖରାପ କରୁଛୁ, ସେଇଟା କେବେ ଆମେ ଏମିତି କେୟାର କରୁନୁ ଏଗୁଡ଼ା ସବୁ। ତ ବର୍ତ୍ତମାନ ତାଙ୍କ ମାନେ ବଡ଼ ଭଉଣୀ ହିସାବରେ ରାକ୍ଷୀ ପୂର୍ଣ୍ଣିମାଟା ଗଲା, ଯେଉଁ କିଛି ଦିନ ପୂର୍ବରୁ ରାକ୍ଷୀ ବାନ୍ଧିବା ପାଇଁ ସେ ଆସିଥିଲେ? ନାଇଁ ସେ ନଥିଲେ ଏଠି, ସେ ଆକ୍ଚୁଆଲି ମୁଁ କହିଥିଲି କିନ୍ତୁ ସେ ବି କହିଥିଲେ, ହେଲେ ସେ ନଥିଲେ, ଯାଇଥିଲେ ଗାଁକୁ ଯାଇଥିଲେ, ନହେଲେ ଥିଲେ ସେ ରାକ୍ଷୀ ବନ୍ଧା ହେଇଥାନ୍ତା। ହଁ କେଉଁଠିକି ଆସନ୍ତି ବାନ୍ଧିବା ପାଇଁ? କେଉଁଠିକି ଆସନ୍ତି କ'ଣ, ସେ କୁହନ୍ତି ମୁଁ ଯାଏ ସେଠିକି ଆଉ, ଘରକୁ ଯାଏ। ହଁ ରାକ୍ଷୀ ବାନ୍ଧି ସାରିଲା ପରେ ତମେ ତାଙ୍କୁ କ'ଣ ଦିଅ? ମୁଁ ତ ଦିଏନି, ଏମିତି ମିଠା ଫିଠା ସବୁ ନେଇଯାଏ ଆଉ, କ'ଣ ଆମେ କ'ଣ ଦେଲେ ସେ ଆଉ କ'ଣ, ତାଙ୍କ ପାଖରେ କ'ଣ ନାହିଁ ଯେ ଆମେ ଦେବୁ। ଆଚ୍ଛା, ତ ବର୍ତ୍ତମାନ ଯେତେବେଳେ ଏଲିନାଙ୍କର କିମ୍ବା କିଛି ଗୋଟେ ମାନେ ମାନିନୀୟ ବାହାଘର ବାହାଘର ଠିକ୍ ହେଇଗଲା ତାଙ୍କର କି କ'ଣ ହେଲା, ତମେ କେମିତି ତାଙ୍କ ପାଇଁ କେମିତିକା ପିଲା ହେଲେ ତମେ ଚାହିଁବ ଯେ ଏଲିନାଙ୍କ ପାଇଁ ଏମିତି ପିଲା ହେଲେ ବେଟର୍ ହବ ବୋଲି ତମକୁ ଲାଗୁଛି? ନା ସେଇଟା ତ ତାଙ୍କର ତାଙ୍କ ଚଏସ୍, ତାଙ୍କ ଘର ଲୋକଙ୍କ ଚଏସ୍, ତାଙ୍କର, କିନ୍ତୁ ତମକୁ କ'ଣ ଲାଗୁଛି କେମିତିକା ପିଲା ହେଲେ ବେଟର୍ ତାଙ୍କ ପାଇଁ? ଭଲ ହେଇଥିବା ଦରକାର ଆଉ କ'ଣ, ଭଲ ତ ସମସ୍ତେ, କେମିତିକା ମାନେ ଅଭିନେତା ହେଇଥିବା ଦରକାର କି ଅଲଗା ବିଜନେସ୍ ମ୍ୟାନ୍ ହେଇଥିବା ଦରକାର, ତାଙ୍କୁ ଭଲ ପାଉଥିବା ଦରକାର, କିଛି ତ ଆପଣଙ୍କ ମନରେ ଥିବ ନା କି ଯେହେତୁ ମୁଁ ଗୋଟେ ଝିଅର ଏତେ ବଡ଼ ଫ୍ୟାନ୍, ତାକୁ ଖୁସିରେ ଦେଖିବା ତ ଆପଣ ନିହାତି ଚାହୁଁଥିବେ, ତ କେମିତିକା ପିଲାଟେ ମିଳିଲେ ସେ ଖୁସିରେ ରହିବେ? ନା ମୁଁ ଗୋଟେ ଜିନିଷ ହେଉଛି ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ନ ହେଇକି ଅଲଗା କେଉଁ ଜାଗାରେ ହେଲେ ବହୁତ ଭଲ ହେବ। ତାଙ୍କୁ କହିଛ କେବେ ଯଦି ତୁମେ ଏବେ ଇଣ୍ଡଷ୍ଟ୍ରିରେ କେବେ ବାହା ହେବ? ନା ମୁଁ ଏ କଥା କହିନି କେବେ, ମୁଁ ତ ଜାଣିଛି ସେ ତ ଇଣ୍ଡଷ୍ଟ୍ରି କାହାକୁ ସେମିତି ତାଙ୍କର ନାହିଁ, ସେମିତି ଏବେ ତ ହେଇନି ମ୍ୟାରେଜ୍ ଆଉ।
अच्छा जदि केबे हुए तमे तांको केबे कहिबो कि दीदी तमे बाहा हो जदि इंडस्ट्री बाहर पिला बाहर ना सेटा तो कहि परिबोनि काईना जेतु सेटा बड़ भौनी उटा भाई केबे एंती कहियाटा भी भूलो पर्सनल मैटर सेटा भलो होबनि कहिले।